ଆସିବୁ? ନାରା କ'ଣ କରୁଛି? ଏଇଟା ପାପ କରିଛି, କୋଉଠି ଗୋଟେ ପାପ ଆଣି ପେଟରେ ଧରିଛି। ବିନା ଲଗ୍ନ ବିନା ମଙ୍ଗନରେ ପୁଣି ବାହାଘର। ଚାକିରି କରୁ କରୁ ଭାଇ ସ୍ୱାର୍ଥପରଙ୍କ ପରି ବାହା ହେଇଗଲା। ହେଲେ ନା, ଏ ବାହାଘରକୁ ମୁଁ କେବେ ମାନି ନେଇପାରିବିନି, କେବେ ମାନି ନେଇପାରିବିନି। ମୁଁ ବୋଉ ଆ ବୋଉ ଏଠିକି ଆସିଲୁ। ଆରେ କ'ଣ ହେଇଛି, ଏତେ ବଡ ପାଟି କରୁଛୁ କାହିଁକି? ଯାହାକୁ ତୁ ବନ୍ଧାପଣା କରି ଘର ଭିତରୁ ପାଛଟି ନେଲୁ, ତା ବିଷୟରେ କିଛି ଜାଣିଛୁ? ତା ବଂଶ ବୁନିଆଦି ବିଷୟରେ କିଛି ଖବର ରଖିଛୁ? ନା, ତା ବିଷୟରେ ମୁଁ କିଛି ଜାଣିନି। ହେଲେ ମୁଁ ଏତିକି ଦେଖିଲି, ମୋ ପୁଅ ତା ମଥାରେ ସିନ୍ଦୁର ଦେଇଛି, ସିଏ ଏ ଘରର ବୋହୁ, ମୋ ଘରର କୁଳ ଲକ୍ଷ୍ମୀ। ଲକ୍ଷ୍ମୀ? ଓହୋ, ପୁଅ ବାହା ହେଇକି ଘରକୁ ବୋହୁ ନେଇ ଯାଇଛି ତ, ସେଥିପାଇଁ ତୁ ଖୁସିରେ ନାଚି ପାରୁଛୁ ନାଇଁ? ହେଲେ ଘରେ ପରା ଗୋଟେ ବଢିଲା ଝିଅ ଅଛି, ତା କଥା କେବେ ଚିନ୍ତା କରିଛୁ? ବିଭୁ, ଧାରା ବର୍ତ୍ତମାନ ବାହା ହବା ବୟସରେ ପହଞ୍ଚିଗଲାଣି ଭାଇ, ତା କଥା ଚିନ୍ତା ନକରି ନିଜେ ବାହା ହେଇ ପଡ଼ିଲେ ଏ କଥା ତତେ କ'ଣ ଭଲ ଲାଗୁଛି? ମୁଁ ତୋ କଥା ବୁଝୁଛି। ପ୍ରଭୁ ଯୋଉ ବାହାଘରକୁ କୁଣିଆ ହେଇକି ଯାଇଥିଲା, ସେଠି କୋଉ ପରିସ୍ଥିତିରେ ସେ ନିଜେ ବାହା ହେଇ ପଡ଼ିଲା, ଏ କଥା ବୁଝିବା ତୋର କ'ଣ ଉଚିତ ନୁହଁ? ଏ ତୁ ମତେ ଆଉ ବୁଝା ନା ବୋଉ। ମୁଁ ଠିକ ବୁଝି ସାରିଛି, ଭାଇ ଚାକିରି କରିବା ପରେ ଠୁ ସେ କେବଳ ତା ନିଜ ବିଷୟରେ ଭାବୁଛି, ନା ଘର ନା ପରିବାର କିଛି ତା ମୁଣ୍ଡରେ ପଶୁନି। ନାଇଁ ଭାଇ, ତୁ ସେମିତି କ'ଣ? ତୁ କିଛି କହୁନୁ। ନାଇଁ ମୋର ତ କିଛି ହେଇନି, କିଛି ହେଇନି ମୋର। ଧାରା, କିଛି ହେଇନି? ଆରେ କହ କ'ଣ ତୋର ହେଇଛି? ବୋଉ ମାନେ ମୁଁ କ'ଣ ଗୋଟେ ମୁଁ ହଉଛୁ, ମୁଁ ପରେ ପଚାରୁଛି କ'ଣ ତୋର ହେଇଛି? ନାଇଁ କିଛି ହେଇନି ମୁଁ କିଛି। ଧାରା, ମୁଁ ଯାହା ଅନୁମାନ କରୁଛି ସେସବୁ କଥା ସତ? କହ ଧାରା, ମୁଁ ଯାହା ଅନୁମାନ କରୁଛି ସେସବୁ କଥା ସତ? ହଁ ବୋଉ ସତ। କ'ଣ ହେଇଛି? ଧାରା କ'ଣ କରୁଛି? ଏଇଟା ପାପ କରିଛି, କୋଉଠି ଗୋଟେ ପାପ ଆଣି ପେଟରେ ଧରିଛି। ହଁ ଭାଇ, ଭୁଲ କରିଛି, ପାପ କରିଛି ମୁଁ, ତୋମାନଙ୍କ ଇଜ୍ଜତକୁ ମୁଁ ତଳେ ପକେଇ ଦେଇଛି। ମାରିଦିଅ ମୋତେ, ମାରିଦିଅ ମୋତେ। ଚୁପ କର, ପୋଡ଼ା ମୁହିଁ। ଏ ଘରର ମାନ ଇଜ୍ଜତକୁ ମାଟିରେ ମିଶିଲା ପରେ ତୁ ମରିବା କଥା କହୁଛୁ? ବୋଉ, ଭାଇମାନଙ୍କ ମୁଣ୍ଡକୁ ତଳକୁ କଲା ପରେ ମୁହଁ ଟିକେ କଥା କହୁଛୁ? ବୋଉ, ମୋ କଥା, ପିଲାଦିନି କୋଳରେ ବସେଇ ମୁଁ ତତେ କ୍ଷୀର ପିଏଇଥିଲି, ଭବିଷ୍ୟତରେ ତୁ ଏମିତି ଗୋଟେ କଳଙ୍କିନୀ ହେଇଯିବୁ, ଏ କଥା ଯଦି ମୁଁ ଜାଣିଥାନ୍ତି ତାହେଲେ କ୍ଷୀର ଦେବା ବଦଳରେ ତୋ ପାଟିରେ ବିଷ ଦେଇ ଦେଇଥାନ୍ତି। ମୁଁ ତତେ ହାତ ଚୋଡ଼ୁଛି ଲୋ, ତୁ ମୋତେ ଏବେ ବିଷ ଦେଇ ମାରିଦେ, ମୁଁ ବି ମୋ ଝିଅକୁ ଚାହୁଁନି, ମାରିଦେ ମୋତେ। ମୁଁ କାହିଁକି କଷ୍ଟ କରିବି? ମରିବାକୁ ଚାହୁଁଛୁ ଯଦି ନିଜେ ବିଷ ପିଇ ଦେ, ତା ନହେଲେ ବେକରେ ପଥର ବାନ୍ଧି କୋ ନଈ ପୋଖରୀକି ଡେଇଁ ପଡ଼ିବୁ। ଯା, ମରେ ଯା, ତୁ ମରେ ଯା। ଆଉ ଠିଆ ହେଲୁ କାହିଁ? କ'ଣ କିନି, ଯା ବିଷ ପିଇ କୋ ରାସ୍ତା କଡ଼େ ଶୋଇ ପଡ଼ିବୁ, ଯା। ବରଂ ତୁ ମରିଗଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି, ମୁଁ ବହୁତ ଖୁସି ହେବି। ବୋଉ ଆଉ ବିଭୁ ପରି ମୁଁ ତତେ ବିଷ ପିଇବା ପାଇଁ କହିବିନି, କି ବେକରେ ଦୌଡ଼ି ଦେବା ପାଇଁ କହିବିନି, ବରଂ ମୁଁ ନିଜେ ବିଷ ପିଇ ଆତ୍ମହତ୍ୟା କରିଦେବି। ନାଇଁ ଭାଇ, ନାଇଁ, ତୁମେ ସେମିତି କଥା କୁହନି ଭାଇ, ତୁମେ ସେମିତି କଥା କୁହନି। ମୁଁ ଜାଣିଛି ଭାଇ, ଆଜିର ଏ ଘଟଣା ପରେ ତୁମେମାନେ କେହି ରାସ୍ତାରେ ମୁଣ୍ଡ ଟିକେ ବାଟ ଚାଲିପାରିବନି, ଲୋକଲୋଚା ଭୟରେ ଘରର କବାଟ ଝରକା ବନ୍ଦ କରିଦେଇ ଘର କୋଣରେ ଲୁଚି ରହିବ, ଆଉ ଦରକାର ପଡ଼ିଲେ ତୁମର ବିଷ ପିଇବାକୁ ବି ପଛେଇ ଯିବନି। ତୁମକୁ ମାରିଦେଇ ମୁଁ କ'ଣ ଲାଭ ପାଇବି? ଇଏ ପୋଡ଼ା ମୁହଁ ନେଇ ମୁଁ କେମିତି ବଞ୍ଚିବି? ଏମିତି ବଞ୍ଚିବାରେ ଲାଭ କ'ଣ? ନାଇଁ ଭାଇ, ମୁଁ ସେମିତି ବୋଉ ଦେବିନି, କେବେ ଦେବିନି ମୁଁ, ବରଂ ଭଲ ହବ ମୋର ମରିଯିବାଟା। ହଁ ଭାଇ, ସବୁ କଳଙ୍କ ଲିପିଯିବ, ସବୁ କଳଙ୍କ ଲିପିଯିବ ଭାଇ, ସବୁ କଳଙ୍କ ଲିପିଯିବ। ଯଦି ତମର ସେ କଳଙ୍କକୁ ମୁଁ ନେଇଯାଏ, ପ୍ରସାଦ
କଳଙ୍କକୁ ତୁ ଲୋଭ କରୁଛୁ? ଯଦି ସେ କଳଙ୍କକୁ ଜହ୍ନର ଲୋଭ, ମୁଁ ଲୋଭ କଲେ କ୍ଷତି କ'ଣ? ପ୍ରସାଦ, ତୁ ଏମିତି କ'ଣ କହୁଛୁ? ମୁଁ ଯାହା କହୁଛି ଠିକ୍ କହୁଛି। ତୋ ଘରର କଳଙ୍କକୁ ମୋତେ ଦେଇଦେ, ମୁଁ ଚନ୍ଦ୍ରମା ପୁରୀ ତାକୁ ମୋ ଛାତିରେ ଛପେଇଦେବି। ମୁଁ ବୁଝିପାରିଲିନି। ମୁଁ ବୁଝେଇ ଦେଉଛି, ଧାରା ଆଉ ମୁଁ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉ। ଧାରା କିନ୍ତୁ ମୁଁ ତ ବନ୍ଧୁ ବୋଲି ଜାଣିନଥିଲା, କି ମୁଁ ଜାଣିନଥିଲି ଧାରା ତ ଭଉଣୀ। ସଂଯୋଗବଶତଃ ଏଠିକି ଆସିଲା ପରେ ମୁଁ ଧାରାକୁ ଦେଖୁଛି। ହେଲେ ମାନେ ତୁ କ'ଣ କହୁଛୁ? ମୁଁ ଯାହା କହୁଛି ଠିକ୍ କହୁଛି ପ୍ରଭୁ। ତତେ ମୁଁ ଦିନେ କହିଥିଲି ନା, ମୋର ମ୍ୟାରେଜ୍ ହେବାକୁ ଯାଉଛି, ମୁଁ କ୍ୟାଣ୍ଡିଡେଟ୍ ଠିକ୍ କରିଛି। ସେ ଝିଅ ଆଉ କେହି ନୁହଁ, ସେ ଝିଅ ତୋ ଭଉଣୀ ଧାରା। ଅଜାଣତରେ ଯେଉଁ ଭୁଲ ହେଇଗଲା, ଯେଉଁ ପାପ ବଢ଼ିବାକୁ ଲାଗିଲା, ସେ ପାପର ବାପ ମୁଁ। ମୋତେ କ୍ଷମା କରିଦେବ ବନ୍ଧୁ, ମୁଁ ତୋ ଭଉଣୀ ଧାରାକୁ ବିବାହ କରିବାକୁ ଚାହେଁ। ମୁଁ ବିବାହ କରିବାକୁ ଚାହେଁ ପ୍ରଭୁ, ମୁଁ ବିବାହ କରିବାକୁ ଚାହେଁ। ନା ପ୍ରଭୁ, ପ୍ରଭୁ ମୋ କଥା, ପ୍ରଭୁ ମୋ କଥା ଟିକେ ଶୁଣ ପ୍ରଭୁ। ଧାରା, ପ୍ରଭୁ ମୋ କଥା ଶୁଣିଲାନି, ସେ ମୋତେ ଭୁଲ ବୁଝିଲା। ଧାରା ମୋତେ ଭୁଲ ବୁଝିଲା, ମୁଁ ଏବେ କ'ଣ କରିବି? ଧାରା ତମେ କୁହ, ତମେ କୁହ। ଧାରା ମୋତେ କିଛି ପଚାରୁନି, କିଛି କହିପାରିବିନି, ମୁଁ କିଛି କହିପାରିବିନି, କିଛି କହିପାରିବିନି। କାହାରି କିଛି କହିବା ଦରକାର ନାହିଁ, ଯାହା କହିବି ମୁଁ କହିବି। ମାନେ ନେ ପ୍ରସାଦ, ଇଷ୍ଟର୍ନ ଅପେରା, ଇଷ୍ଟର୍ନ ଅପେରା।